ସରକାରୀ ଚାକିରିର ଥୋପ ଦେଇ ଠକୁଥିଲେ ଲକ୍ଷ ଲକ୍ଷ ପତିପତ୍ନୀ ଥିଲେ ରାକେଟର ମୁଖ୍ୟ। ଇଏ ହେଉଛି ଠକେଇର ମାଷ୍ଟର ମାଇଣ୍ଡ ସଞ୍ଜୟ ନାୟକ। ଓଡ଼ିଶା ପାୱାର ଥର୍ମାଲ କର୍ପୋରେସନରେ ନିଯୁକ୍ତି ଦେବ କହି ଠକିଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏ ଠକେଇରେ ସାମିଲ ଥିଲା ତାର ସ୍ତ୍ରୀ ସାଜିଥିବା ଦୀପାଲିକା ମହାନ୍ତି। ଏ ଦୁଇ ଜଣଙ୍କ ସହ ମୋଟ ଛଅ ଜଣଙ୍କୁ ବାନ୍ଧିଛି ଦରଘା ବଜାର ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ପଚାଶ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ଫେକ୍ ନିଯୁକ୍ତି ପତ୍ର, ଏକ ଦାମୀ କାର୍, ଚାରିଟି ମୋଟର ସାଇକେଲ ଓ ସାତଟି ମୋବାଇଲ ଜବତ କରିଛି ପୋଲିସ। ଏ ଠକେଇରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଗିରଫ ଅଭିଯୁକ୍ତମାନେ କଟକ ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିଯୁକ୍ତି ନାଁରେ ଲୋକଙ୍କୁ ଠକୁଥିଲେ। ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ, ଆଉ ତାଙ୍କର ଗୋଟେ କାର୍, ଆଉ ତା ବାଦ ଚାରିଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି, ଏବଂ ଯେଉଁ ଫେକ୍ ଲେଟର ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକ ଏବଂ ଦୀପାଲିକା ଏକ ଭଡ଼ା ଘରେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ। ଠକେଇ ଟଙ୍କାରେ ବିମାନରେ ବୁଲୁଥିଲେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରର ବଡ଼ ବଡ଼ ହୋଟେଲରେ ରହି କରୁଥିଲେ ଅୟସ ଆଉ ଆରାମ। ଏ ଗ୍ୟାଙ୍ଗରେ ଜଣେ ପୂଜକ ମଧ୍ୟ ସାମିଲ ଥିଲା। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେବେ ଦରଘା ବଜାର ଅଞ୍ଚଳର ଏକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସମ୍ପର୍କୀୟଙ୍କୁ ଓଟିପିସିରେ ଚାକିରି ଦେବେ କହି ଠକି ନେଇଥିଲା 53 ଲକ୍ଷ ଟଙ୍କା। ସରକାରୀ ଚାକିରିର ଯେମିତି ପାରାପନି, ମେଡ଼ିକାଲ୍ଠୁ ନେଇ ସବୁ ଟୋଟାଲ, ଏ ଯେଉଁଠି ବି ଆପଣ ଦେଖୁଥିଲେ ଫିଙ୍ଗର ପ୍ରିଣ୍ଟ, ତାର ସବୁ ଟୋଟାଲ ଡିଟେଲ୍ସ ସେ ରଖିଥିଲା। ଆମକୁ ନେଇକି ପ୍ରୋଜେକ୍ଟ ପାଖରେ ବୁଲେଇଲା, ପ୍ରୋଜେକ୍ଟ ଦେଖେଇଲା, ସେଠି ସବୁ ଗୋଟେ ଅଫିସ୍ କରିଥିଲା ସେଠି ଦେଖେଇଲା, ସେ ସବୁ ଜିନିଷ ଦେଖିଲା ପରେ ଗୋଟେ ସମ୍ପର୍କ ଭିତରେ ଗୋଟେ ବିଶ୍ୱାସ ଗୋଟେ ଆସିଯାଇଥିଲା, ଯାହାଫଳରେ ଆମେ ଆଉ ସନ୍ଦେହ ତାଙ୍କ ଉପରେ ଆସିଲା। ଯେତେବେଳେ ସନ୍ଦେହ ଆସିଲା ଆମେ ଯାଇକି ଭୁବନେଶ୍ୱରରେ ଆମକୁ କହିଲେ ଯେ ଅଫିସ୍ ଅଛି, ହେଲା ଭୁବନେଶ୍ୱର ଯଦି ଆମେ ଅଫିସ୍ ଚେକ୍ କଲୁ ସେତେବେଳେ ଦେଖିଲା ବେଳକୁ ଇଏ ଠକାମି ଆମେ ଶିକାର ହେଲୁ। ସଂଗ୍ରାମ ବାରିକି ବୋଲି ଜିରାଳର କାମାକ୍ଷାନଗରର ଗୋଟେ ଲୋକ, ସେ ମୋତେ କହିଲା ପିଲା ବୁଝ ଚାକିରି କରାଇଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେ ସବୁ ଫ୍ରଡ଼, ସେଥିପାଇଁ ମୁଁ ଫସିଗଲି। ହଁ, ମୁଁ ନେଇକି ତାକୁ ଦିଏ ମୋ ସଂଗ୍ରାମ ବାରିକିରି, ସଂଗ୍ରାମ ବାରିକି ଆଶିଷ ସାହୁ କାମାକ୍ଷାନଗର ଢେଙ୍କାନାଳ, ଓଟିପିସିରେ ଚାକିରି କରିଦେବ। 30-40 ଜଣ ପିଲାଙ୍କଠୁ ନେଇଛି, 30-40 ଜଣ ପିଲାଙ୍କୁ କହିବ ମୁଁ ସେ ମୃତ୍ୟୁ ଥିଲେ ତାଙ୍କର ପକେଇକି ମୋର ଆକାଉଣ୍ଟରେ ପଇସା କରାଇଦେବି। ମୁଁ ସୁନା ନେଇନି, ସେ ନିଜେ ମୋ ସାଙ୍ଗରେ ଯାଇଥିଲେ ଏବଂ 60-70 ହଜାର ଟଙ୍କା ସେମାନେ ଆଣିଛନ୍ତି ସୁନା ପକେଇକି। ତାପରେ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଇ ସୁନାକୁ ରିଲିଜ୍ କରି ସେ ନିଜେ ନେଇ ଆସିଛନ୍ତି। ଏହି ଠକେଇ ଘଟଣାକୁ ନେଇ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।